ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ, ଯୋଗାଯୋଗ ବାଧାପ୍ରାପ୍ତ, ଫଳରେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟତ କରୁଛନ୍ତି। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷାରୁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଫଳରେ ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଛକ ନିକଟରେ ତିଆରି ହୋଇଥିବା ଜାମୁଘାଟ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଜାମୁଘାଟରେ ଥିବା ପୁରୁଣା ପୋଲ ଭାଙ୍ଗିଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଦେବୀ ନଦୀ ଉଛୁଳି ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଅସ୍ଥାୟୀ ପୋଲ ତିଆରି କଲେ ମାଟିରେ ଦେଇକି ହଁ ପାଇପ୍ ଦେଇକି ସେ ଗୋଟେ ବର୍ଷ ଗୋଟେ ବର୍ଷାରେ ଗଲା ଗୋଟେ ଝଡ଼ିଗଲା ଭାଙ୍ଗିଗଲା। ଆଉ ଏଇ ପୋଲ ଉପରେ ଯାଉଛେ କେତେ ଯେ ବିପଦ, ଆମର କେତେ ଗଳିକି ପଡ଼ିବା। ବର୍ତ୍ତମାନ ବହୁତ ହଇରାଣ ହେଉଛେ ଏଇ ଭଙ୍ଗା ପୋଲରେ ଦେଇକି ଟିକେ ଆସ୍ତେ ଆସ୍ତେ ପାରିତେ ହେଉଛି। ଆଉ ଭଙ୍ଗା ପୋଲ ତ ଭାଙ୍ଗିଗଲା, ଆଉ ଅସ୍ଥାୟୀ ପୋଲ, ଆଉ ଅସ୍ଥାୟୀ ପୋଲ ତ ଅବସ୍ଥା ନାହିଁ, ସବୁ ଏକଦମ ଭାଙ୍ଗି ମେଲେଇଗଲା ଭାଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶଶିକାନ୍ତ ମିଶ୍ର ଆମ ସହିତ ଅଛନ୍ତି, ଆମ ଉଦଳା ରିପୋର୍ଟର। ଶଶିକାନ୍ତ, ପୋଲ ଭାସିଯିବା ଫଳରେ ବା ଧୋଇଯିବା ଫଳରେ ବର୍ତ୍ତମାନ ଲୋକଙ୍କ ପାଇଁ ସେ ସ୍ଥାନକୁ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଛି, ତେବେ ସେମାନେ କିଭଳି ଭାବରେ ଯାତାୟତ କରୁଛନ୍ତି, ପ୍ରଶାସନ ପକ୍ଷରୁ ଏନେଇ ଆଉ ବ୍ୟବସ୍ଥା କ'ଣ କରାଯାଇଛି? ଅଭିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ବି କୁହାଯାଇପାରିବ, କାରଣ ଗତ ବର୍ଷ ଠିକ ବନ୍ୟା ସମୟରେ ପୋଲ ଯୋଉ ସ୍ଥାୟୀ ପୋଲ ଥିଲା ତା ପ୍ରକାର ଦବି ଯାଇଥିଲା, ଫଳରେ ତା ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ଲୋକଙ୍କୁ ବାରମ୍ବାର ଦାବି ଫଳରେ ବିଭାଗୀୟ କର୍ତ୍ତୃପକ୍ଷରେ ଯେ ଅସ୍ଥାୟୀ ପୋଲ ତିଆରି କରିଥିଲେ, କିନ୍ତୁ କେବଳ ହୋମ୍ ପାଇପ୍ ପକେଇ ତା ଉପରେ ମାଟି ଦେଇଥିଲେ, ଯାହାକି ସଠିକ ଭାବରେ ନିର୍ମାଣ ହୋଇନଥିଲା, ଫଳରେ ଏଇ ଯୋଉ ଲଗାଣ ବର୍ଷା ହେଇଛି ସେ ଲଗାଣ ବର୍ଷାର ଜଳସ୍ତର ଟିକେ ବୃଦ୍ଧି ପାଇବା ପରେ ସେ ହୋମ୍ ପାଇପ୍ ଉପରେ ଯେଉଁ ମାଟି ଥିଲା ତାହା ଧୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକମାନେ ପୂର୍ବରୁ ଯୋଉ ବିପଦଶଙ୍କ ଅବସ୍ଥାରେ ଯୋଉ ଅସ୍ଥାୟୀ ପୋଲ ହେଇଥିଲା ଯାହା ଡବି ଯାଇଛି, କେତେବେଳେ ବି ଭାଙ୍ଗି ଯାଇପାରିବ, ତାର କିଛି ହୋଇପାରିବ ନାହିଁ। ସେ ପୋଲ ଉପରେ ଲୋକ ବର୍ତ୍ତମାନ ଯିବା ଆସିବା ପରେ ଯାହା ଚାଲିକି ଯାଇପାରିବେ କିମ୍ବା ମୋଟରସାଇକେଲ ଯାଇପାରିବେ, ବର୍ତ୍ତମାନ ଏକ ପ୍ରକାର ଚାରିଚକିଆ ଯାନ ଠପ ହେଇଯାଇଛି, ତେଣୁ ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ଭାବରେ ବିଭାଗୀୟ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲେ ବି ସେ ବାବଦରେ ସେ ସ୍ଥାୟୀ ପୋଲ ପାଇଁ ପ୍ରସ୍ତାବ ଯାଇଛି, ଅନୁମୋଦନ ନାହିଁ, ସରକାରଙ୍କର ଅନୁମୋଦନ ଆସିଲା ପରେ ଏ ବର୍ଷ ତ ହେଇପାରିବନି, ଆସନ୍ତା ବର୍ଷକୁ ଟେଣ୍ଡର ପ୍ରକ୍ରିୟାରେ ଆରମ୍ଭ କରାଯିବ ବୋଲି ଯାହା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଯୋଉ ଯୋଉ ପୋଲ ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି ତାହା ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ କେତେବେଳେ ପୋଲ ତଳକୁ ଖସିପାରିବ ଏବଂ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀରେ ଭାସିଯିବେ ତାର କେହି କିଛି ଯାଇପାରିବେନି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ଯଦିଓ ସେଠି ତାହା ଅସ୍ଥାୟୀ ଘୋଷଣା କରିଛନ୍ତି ଏବଂ ଯାତାୟତ ବନ୍ଦ କରିଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ପାଖ ଏକ ନଦୀ ପାଖ ଏକ ଲୋକ ଯାହାକି ଉଦଳା ଏବଂ ବାଲେଶ୍ୱର ସହିତ ଯୋଗାଯୋଗ ଯିବା ଆସିବା ରହିଥାଏ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତେବେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଗତବର୍ଷ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା ଏଥର ମଧ୍ୟ ବନ୍ୟା ସମୟରେ ବା ଅତ୍ୟଧିକ ବର୍ଷା ପରେ ସେ ସ୍ଥିତି ଉତ୍ପନ୍ନ ହୋଇଛି। ଉଦଳା ରିପୋର୍ଟର ଥିଲେ, ଅଧିକ ଆଲୋଚନା କରୁଥିଲେ ପରବର୍ତ୍ତୀ